ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ବାକି ମୁଁ ବି ବହୁତ ହି ଭଲରେ ଅଛି। ସାଙ୍ଗମାନେ, ମୁଁ ଏବେ ଖୋର୍ଦ୍ଧାରେ ଅଛି। ଏଠି ଖୋର୍ଦ୍ଧାରେ ରଜର ମହୋତ୍ସବ ଚାଲିଛି। ଆମେମାନେ ସବୁ ମିଶିକି ବାହାରିଲୁ ଦେଖିବା ପାଇଁ। ବହୁତ ସାରା ଲୋକ ଆସିଥିଲେ ଆଉ ବହୁତ ହି ଭିଡ଼ ଥିଲା ଆଉ ବହୁତ ଏଠି ମେଲୋଡ଼ି ବି ହେଉଥିଲା। ଆଉ ଆପଣମାନେ କ'ଣ ଆସିଲେଣି ଖୋର୍ଦ୍ଧାର ମହୋତ୍ସବ ଦେଖିବା ପାଇଁ? ତ ସାଙ୍ଗମାନେ, ଇଏ ମେଳାର ନାଁ ହେଉଛି ବରୁଣେଇ ମେଳା। ଇଏ ଖୋର୍ଦ୍ଧାରେ ବହୁତ ଫେମସ୍। ବହୁତ ସାରା ଲୋକ ଆସନ୍ତି କୁଆଡ଼ୁ କୁଆଡ଼ୁ ଦେଖିବା ପାଇଁ। ଆଉ ଏଠି ଦୋଳି ବି ବହୁତ ସୁନ୍ଦର ପଡ଼େ। ଯେହେତୁ ଦୋଳି ପାଖରେ ବହୁତ ଲୋକ ଥିଲେ, ଆମେ ଯାଇପାରିନଥିଲୁ। ଏଠି ଯାଇ ଖାଲି ଫଟୋ ଉଠେଇ ପଳେଇ ଆସିଲୁ। ଆଉ ଏଠି ଦିଦିଙ୍କର ମୋ ଚାଲୁ ଟିକେ ଚୁଡ଼ି କିଣିବା ପାଇଁ। ଚୁଡ଼ି କିଣିକି ଏଠି ଭାଇନା ଆମର କୋବି ପକୋଡ଼ା ଛାଙ୍କୁଥିଲେ, ଆମେ ଟିକେ ଖାଇଲୁ। ଖାଇସାରିଲା ପରେ ଆଉ ଏଠି କପ୍ସ ବହୁତ ସାରା ପଡ଼ିଥିଲା, ଆମକୁ କିଛି ବି ପସନ୍ଦ ହେଲାନି। ମୋତେ ଏଇ ବିଟ୍ ଲୁଣ ରଖିବା ପାଇଁ ଡବାଟା ପସନ୍ଦ ହେଲା, ଏଇଟା ନେଇକି ଆସିଲୁ। ତାପରେ ଏଠି ଭାଇନା ଆମର ଚାଟ୍ ବିକ୍ରି କରୁଥିଲେ, ଆମେ ଚାଟ୍ ଟିକେ ମିଶିକି ଖାଇଲୁ। ତାପରେ ଏଠି ଆମର ମଉସା ଗରମ ଗରମ ଲଙ୍କା ଚପ୍ ବିକ୍ରି କରୁଥିଲେ, ଆମେ ଲଙ୍କା ଚପ୍ ଟିକେ ଖାଇଲୁ। ଆଉ ଏଠି ପାମ୍ପୁଡ଼ି ଚାଟ୍ ବି ଖାଇଲୁ। କିଏ କ'ଣ ପୂଜାକୁ ଯାଏ କିଣାକିଣି କରିବା, କିନ୍ତୁ ମୁଁ ଯାଏ ଖାଇବା ପାଇଁ। ଲାଷ୍ଟରେ ମୁଁ ରଜପାନ ଯେହେତୁ ଖାଇନଥିଲି, ଆମେ ଲାଷ୍ଟରେ ରଜପାନ ଖାଇଲୁ। ତାପରେ ଏଠି ମାଉସୀ ଆଚାର ବହୁତ ବିକ୍ରି କରୁଥିଲେ।